ଆର୍ସେଲର ବିତନ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ପ୍ରସ୍ତାବିତ ପ୍ରକଳ୍ପକୁ ସ୍ଥାନୀୟ ଭୀମାନସୀ ଗାରେଡ଼ି ମୂଷାଡିହା ଗ୍ରାମବାସୀ ବିରୋଧ କରିବା ସହ ବିରୋଧ କରୁଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। କମ୍ପାନୀ ନଦୀଭିତ୍ତିକ ବନ୍ଦର ନିର୍ମାଣ ଦ୍ୱାରା ହଜାର ହଜାର ମତ୍ସ୍ୟଜୀବୀ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କୁ ଜନଶୁଣାଣି ଶିବିରକୁ ଡକାଯାଇ ନାହିଁ। ବିଗତ ଦିନରେ ପାରାଦ୍ୱୀପ ସମୁଦ୍ରରେ ବ୍ଲାକ୍ ରୋଜ୍ ନାମକ ଜାହାଜ ବୁଡ଼ି ଘଟଣାକୁ ତେର ବର୍ଷ ପୂରିଯାଇଥିଲେ ମଧ୍ୟ ଏହାକୁ ଉଦ୍ଧାର କରାଯାଇପାରିନାହିଁ। ଆଗାମୀ ଦିନରେ କମ୍ପାନୀର ନଦୀଭିତ୍ତିକ ବନ୍ଦର ନିର୍ମାଣ ଦ୍ୱାରା ମାଲ ପରିବହନ ସମୟରେ ଯଦି କିଛି ଅଘଟଣ ହୁଏ ତେବେ ହଜାର ହଜାର ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, ଯାହାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ବିରୋଧ କରିବା ସହ ନଦୀଭିତ୍ତିକ ବନ୍ଦରରୁ ମାଲ ପରିବହନ ଆରମ୍ଭ ହେଲେ ଏହାକୁ ବିରୋଧ କରିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି କହିଛନ୍ତି। ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦ୍ୱୀପ। ଯେଉଁ ଜନଶୁଣାଣି ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବେ ସେଟିଂ ଉପରେ ହେଉଛି। ଆମର ଜନଶୁଣାଣିର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ଯେମିତିକି ଯେଉଁମାନେ ସେ ଯେଉଁଠି ବାହାକୁଦ ଘାଟରେ ଯେଉଁଠି ସେ ତା'ର ନଦୀଭିତ୍ତିକ ବନ୍ଦର କରିବ ବା ରିଭରାଇଜ୍ ପୋର୍ଟ କରିବ, ରିଭରିଂ ପୋର୍ଟ କରିବ, ସେଠୁ ଲୋକମାନେ ଆସନ୍ତି। ଆମର ସେଠି ମହାନଦୀ ଉପରେ ନିର୍ଭର ହେଉଥିବା ପଚାଶ ହଜାର ମତ୍ସ୍ୟଜୀବୀକୁ ଡକାଯାଇ ନାହିଁ ନା ଆମର ସେଠି ନୋଟିସ୍ ବି କରାଯାଇ ନାହିଁ। ତାଙ୍କର ଗୋଟେ ନିୟମ ହିସାବରେ ଗୋଟେ ଗାଡ଼ି ବୁଲିବା କଥା, ଯେ ଆନାଉନ୍ସମେଣ୍ଟ କରିବା କଥା କି ଆଜି ଜନଶୁଣାଣି ହେଉଛି ବୋଲିକି, କିନ୍ତୁ ସେମିତି କିଛି ବି କରାଯାଇ ନାହିଁ। ଏଠି ଚାରି ପାଞ୍ଚ ହଜାର ଲୋକଙ୍କ କଥା ପଡ଼ିଛି, ମୁଁ ପଚାଶ ହଜାର ମତ୍ସ୍ୟଜୀବୀଙ୍କ କଥା କହୁଛି। ଆମର ମହାନଦୀ ଉପରେ ନିର୍ଭରଶୀଳ ପଚାଶ ହଜାର ମତ୍ସ୍ୟଜୀବୀ ଯିଏ ତାଙ୍କ ଜୀବନ ଜୀବିକା ସେ ମହାନଦୀ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କ କଥା ମୁଁ କହୁଛି। ଜନଶୁଣାଣି ଶିବିରରେ ଶହଶହ ସଂଖ୍ୟାରେ ପୁରୁଷ ମହିଳାମାନେ ଏକଜୁଟ ହୋଇ ହାତରେ ପ୍ଲାକାର୍ଡ ଧରି କମ୍ପାନୀ ବିରୋଧରେ ନାରାବାଜି କରିବା ସହ ପ୍ରକଳ୍ପ ନିର୍ମାଣକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ନୂଆଗଡ଼ ପଞ୍ଚାୟତବାସୀ ଆର୍ସେଲର ମିତଲ ନିପ୍ପନ ଷ୍ଟିଲ୍ ନଦୀଭିତ୍ତିକ ବନ୍ଦରକୁ ସ୍ୱାଗତ କରିବା ସହ ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ବିକାଶ ସହ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ନୂଆଗଡ଼ ପଞ୍ଚାୟତର କିଛି ବାସିନ୍ଦା ପ୍ରକାଶ କରିଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବାହାର ଲୋକ। କିଛି ମୁସଲିମ ବ୍ୟକ୍ତିଙ୍କ ଇସାରାରେ କିଛି ବାହାର ଲୋକଙ୍କୁ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିବା ପାଇଁ ଜନଶୁଣାଣି ଶିବିରକୁ ପଠାଯାଇଥିବା ନେଇ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। କିଛି ଗ୍ରାମବାସୀ ଆର୍ସେଲର ମିତଲ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପକୁ ଜନଶୁଣାଣି ଶିବିରରେ ସପକ୍ଷରେ ମତ ଦେଇଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଥିବା ବେଳେ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣକୁ ନେଇ ସବୁଜ ସଂକେତ ମିଳିଥିବା ଦେଖିବାକୁ ମିଳିଛି। ଯେଉଁମାନେ ବିରୋଧ କରୁଥିଲେ ପ୍ଲାକାର୍ଡ ଧରି ଆପଣ ଦେଖୁଥିଲେ, ସେମାନଙ୍କର ଭାଷଣରୁ ପ୍ରଥମ ଥିଲା ମୁଁ ଶିଳ୍ପକୁ ୱେଲକମ୍ କରୁଛି ଏବଂ ଶେଷରେ ଜୟ ଜଗନ୍ନାଥ ୱେଲକମ୍ କରୁଛି। ତେଣୁ ଆପଣ ତାକୁ ଟିକେ ତର୍ଜମା କରିବେ। ମୁଁ ଖାଲି ଏତିକି କଥା କହିବି, ଏଏମ୍ଏସ୍ କମ୍ପାନୀ ଯେଉଁ କୃଷକ ମଞ୍ଚ ଏଠି ଅଛି ଏବଂ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ଜମି ପ୍ଲାନ୍ ଦ୍ୱାରା ଆଫେକ୍ଟ ହେଉଛନ୍ତି, ସେମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରି ଗୋଟେ ଆତିଥ୍ୟ ତିଆରି କରିଛି, ଗୋଟେ ସୁସ୍ଥ ବାତାବରଣ ତିଆରି କରିଛି ଏବଂ ପ୍ରତ୍ୟକ୍ଷ ଭାବରେ କୃଷକ ମଞ୍ଚ ଦ୍ୱାରା ପଚାଶରୁ ଉର୍ଦ୍ଧ୍ୱ ଇଞ୍ଜିନିୟର ସିଧା ଏଠି ନିଯୁକ୍ତି ପାଇଛନ୍ତି। ଏବଂ ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ ଏଠି ଯେତେ ଗୁଡ଼ିଏ ପାଖରେ ଇଣ୍ଡଷ୍ଟ୍ରି ଅଛି, ସର୍ବାପେକ୍ଷା ଦେଖିବେ ନିଯୁକ୍ତି ଏ ନୂଆଗଡ଼ ପଞ୍ଚାୟତ ସହିତ ତା ସଂଲଗ୍ନ କେତେ ଗୁଡ଼ିଏ ପଞ୍ଚାୟତ ଏବଂ କିଛି ଲୋକ ଯେଉଁମାନେ ଜମି ରହିଛନ୍ତି, ସର୍ବାଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବା ସହିତ ବଡ଼ କଥା ହେଉଛି ଏଠି ବଡ଼ ବଡ଼ କାମ ଆପଣ ଦେଖିବେ। ଏଠି ଦୁଇଟି ବଡ଼ କାମ ହେଇଛି ପ୍ଲାଣ୍ଟ ଭିତରେ, ଦଶ କୋଟି ପାଖାପାଖି କଂକ୍ରିଟ୍ ରୋଡ଼ ହେଇଛି। ଆମର ଏଇ ତଥାକଥିତ ଗୋଟେ ତାରିଣୀଗୁଡ଼ାର କଣ୍ଟ୍ରାକ୍ଟର ସାମନ୍ତରାୟ ଯେଉଁଟା ପଞ୍ଚଶଖା କନଷ୍ଟ୍ରକ୍ସନ୍ କରିଛି ଏବଂ ଏଠି ଭଗବାନ ପରିଡ଼ା ମଧ୍ୟ ସେ କାମ ଅଧା ସେ କରିଛି। ତେଣୁ ଏଠି ଯେଉଁମାନେ ଜମି ହରାଇଛନ୍ତି, ଆଫେକ୍ଟେଡ଼ ହେଇଛନ୍ତି, କାମ ତାଙ୍କୁ ସମସ୍ତ ସମ୍ବନ୍ଧରେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ କାମ ଦିଆହେଉଛି। ଜନଶୁଣାଣି ଶୁଣେଇନି, ମୁଁ କମ୍ପାନୀକି ସମ୍ପତ୍ତି ଦେଲି, ମୋତେ କମ୍ପାନୀ ଆସିକିରି ମାର୍କେଟ୍କୁ ଧରିକି ନେଲା। ମୁଁ ତାକୁ କହିଛି ମୁଁ ସମ୍ପତ୍ତି ଦେବିନି, ମୋର ଛୋଟ ମୋଟ ଛୁଆ ମୁଁ ଭାତ ହାଣ୍ଡି ପଳେଇବ, ମୋ ପିଲା କ'ଣ ଖାଇବି, ତାକୁ ସମ୍ପତ୍ତି ଦେଲି, ସେ ସମ୍ପତ୍ତି ନେଲା। ମୁଁ କହିଲି କ'ଣ ମୋତେ କରିବୁ, ମୋ ପିଲାଙ୍କୁ ସବୁ ସମାନ ଚାହିଁବୁ, ମୋ ପିଲା ସବୁ ଚାକିରି କରିବେ, ମୋ ପିଲାର ଭଲ ମନ୍ଦ ସବୁ ବୁଝିବୁ, ଯେବେ ସମ୍ପତ୍ତି ବି ନେଲ ନାହିଁ ମୋ ସମ୍ପତ୍ତି। ମୋ ନାଁ ଭୋଗନ ପରିଡ଼ା, ବାଲିଡ଼ିଆ ଗାଁର ଚିଫ୍ ଆଡ଼ଭାଇଜର। ଇଏ ଜନଶୁଣାଣି ବାଲିଡ଼ିଆ ଗାଁ, ଟୋଟାଲ ବାଲିଡ଼ିଆ ଗାଁର ଶହେ ଚଉରାଅଶୀ ଏକର ସମ୍ପତ୍ତି ଉପରେ ବନ୍ଦର ଭିତ୍ତିକ ଯେଉଁ ପ୍ରକଳ୍ପ ହେଉଛି ବାଲିଡ଼ିଆ ଗାଁର ସମ୍ପତ୍ତି ଉପରେ ହେଉଛି, ତା ଦେହରୁ ବୟାନବେ ଏକର ସମ୍ପତ୍ତି ନଈରେ ଚାଲିଯାଇଛି। ଆମେ କମ୍ପାନୀ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ, ଯେଉଁ ବୟାନବେ ଏକର ସମ୍ପତ୍ତି ନଈରେ ଯାଇଛି ତା'ର ପାଉଣା ପ୍ରାପ୍ୟ ଯେଉଁମାନଙ୍କ ଆର ଆର ଦେଖିକିରି ତାଙ୍କୁ ପଇସା ଦିଆଯାଉ। ତା'ସହ ପ୍ରକଳ୍ପକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ପ୍ରକଳ୍ପ ହେଲେ ଇଏ ଅଞ୍ଚଳବାସୀ, ଯେଉଁ ଜମିହରା ଅଞ୍ଚଳ ଲୋକ
निजुक्ति प्रत्यक्ष एवं परोक्ष भाव में पाइबे। तेणु ये प्रकल्प हेले ये अंचल किसी डेवलपमेंट हम। ब्यूरो रिपोर्ट, न्यूज 11 ओडिशा।